କଟକରେ ପୋଲିଂ ଅଧିକାରୀ ସୁଜାତା ମିତ୍ରଙ୍କର ଦୁଃଖଦ ମୃତ୍ୟୁ। ପ୍ରିଜାଇଡିଂ ଅଫିସରଙ୍କୁ ଦାୟୀ କଲେ ସ୍ୱାମୀ। କଟକ ଜିଲ୍ଲାରେ କାର୍ଯ୍ୟରତ ପୋଲିଂ ଅଧିକାରୀ ସୁଜାତା ମିତ୍ରଙ୍କର ଦୁଃଖଦ ମୃତ୍ୟୁ ହୋଇଯାଇଛି। ସ୍ୱର୍ଗତ ମିତ୍ର ବିଧାନସଭା କ୍ଷେତ୍ର 90 ବାରବାଟୀ କଟକ ବିଧାନସଭା ନିର୍ବାଚନ ମଣ୍ଡଳୀର ବୁଥ ନମ୍ବର 114 ହାଡ଼ିବନ୍ଧୁ ନୋଡାଲ ହାଇସ୍କୁଲରେ ନିୟୋଜିତ ଥିଲେ। ଗତକାଲି ଠାରୁ ତାଙ୍କର ଶରୀର ଅସୁସ୍ଥ ଥିଲେ ବି ପ୍ରିଜାଇଡିଂ ଅଫିସର ତାଙ୍କୁ ଘରକୁ ଛାଡ଼ିନଥିଲେ ବୋଲି ତାଙ୍କର ସ୍ୱାମୀ ଅଭିଯୋଗ କରିଛନ୍ତି। ଆଜି ଅପରାହ୍ନ 5ଟା ବେଳକୁ ଭୋଟ ଚାଲିଥିଲା ବେଳେ ସେ ଅସୁସ୍ଥତା ଅନୁଭବ କରିଥିଲେ। ତାଙ୍କୁ ସ୍ଥାନୀୟ ବ୍ୟକ୍ତିମାନଙ୍କ ସହାୟତାରେ ଏକ ଘରୋଇ ହସ୍ପିଟାଲକୁ ନିଆଯାଇଥିଲା। ପରେ ଖବର ପାଇ ତାଙ୍କର ସ୍ୱାମୀ ଆସିବା ପରେ ତାଙ୍କୁ SCB ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମିସେସଙ୍କ ନାଁ ସୁଜାତା ମିତ୍ର, ସେ ଆସିଷ୍ଟାଣ୍ଟ ଟିଚର ଆଉ ବାଖରାବାଦ ପ୍ରାଇମେରୀ ସ୍କୁଲରେ ଅଛନ୍ତି। ତାଙ୍କର ଇଲେକ୍ସନ୍ ଡ୍ୟୁଟି ପଡ଼ିଥିଲା ହାଡ଼ିବନ୍ଧୁ ଉଚ୍ଚ ବିଦ୍ୟାଳୟ ମଣିଷା ଉଚ୍ଚ, ଆଉ ସେଠି ଡ୍ୟୁଟିରେ ତ ଏ ଅବସ୍ଥା ହେଲା। ମୁଁ କ'ଣ କହିବି କହିବି, କ'ଣ ସମସ୍ୟା ଥିଲା? ସମସ୍ୟା କ'ଣ, 2 ଦିନ ହେବ ତ ଡ୍ୟୁଟିରେ ଆମେ ଛାଡ଼ିଥିଲୁ। ତାପରେ ସେ ଦେହ ଖରାପ ହେଇଥିଲା, କାଲି ରାତିରେ ବି କହିଥିଲା। ତାପରେ ସେଠି ଛାଡ଼ିବେନି, ତାଙ୍କର ନିୟମ ନାହିଁ, ଛାଡ଼ିନାହାନ୍ତି ବୋଧେ ଇଏ କହିଥିଲା। ଯଦି ବି ଆଜି ହେଇଛି ସେମିତିଆ କେସ୍ ଗରମରେ ଅନକନ୍ସ, ମୁଁ ଗଲାବେଳକୁ ଅନକନ୍ସ। ହଁ, ଆପଣ କେତେବେଳେ ଖବର ପାଇଲେ? ମୁଁ ଖବର ପାଇଲି 5ଟା, ମାନେ ଇଲେକ୍ସନ୍ ତାଙ୍କର ଭୋଟିଂ ଚାଲିଥିଲା ତାରି ଭିତରେ ଖବର ପାଇଲି। ସେତେବେଳେ ସେ ଭୋଟିଂ କରୁଥିଲେ? ହଁ, ଭୋଟିଂ କରୁଥିଲେ। ତାଙ୍କ ଦେହ ଖରାପ ହେଇଛି ମୁଣ୍ଡ, ସିଏ ନିଜେ ଫୋନ୍ କରୁଛନ୍ତି ଯେ ମୋତେ ମାନେ ଦେହ କ'ଣ ହେଇଯାଉଛି, ତମେ ଆସ କହିଲେ ସ୍ୱାମୀଙ୍କୁ ଫୋନ୍ କରିଦିଅ। ମୁଁ ଗଲାବେଳକୁ ତାକୁ ଦୁର୍ଗା ନର୍ସିଂ ହୋମ୍ ନୁହଁ ସାଇଡ଼୍ରେ ସେଠି ନେଇଛନ୍ତି ଖାଲି ବେଡ଼୍ରେ। ତାପରେ ସେଠିକା ଲୋକାଲ ପିଲାମାନେ ବହୁତ ସାହାଯ୍ୟ କରିଛନ୍ତି, ସେମାନେ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସ ଫାମ୍ବୁଲାନ୍ସ କିଛି ବ୍ୟବସ୍ଥା କରିନାହାନ୍ତି ଏମାନେ, କିନ୍ତୁ ଲୋକାଲ ଲୋକ ମାନେ ଗାଡ଼ି ଜଣେ କାର ଆସୁଥିଲେ ତାଙ୍କୁ ରିକ୍ୱେଷ୍ଟ କରି ଆମେ ସାଙ୍ଗେ ସାଙ୍ଗେ ବାପ ପୁଅ ତାକୁ ନେଇକିରି ଆଉ ସେମାନେ ବି ଥିଲେ ଆଣିକି ଛାଡ଼ିଲା। ସେ ସେଇଠି ଯାଇଛନ୍ତି ଆଜ୍ଞା, ଥଣ୍ଡା ହେଇଯାଇଛି। ମୁଁ ଯାଇ ପହଞ୍ଚିଲା ବେଳେ ମୁଁ ଆଉ ମୋ ପୁଅ ସେ ଥଣ୍ଡା ହେଇଗଲାଣି। ପ୍ରଶାସନ ପକ୍ଷରୁ କିଛି ସେତେବେଳେ ହେଇନଥିଲା, କିଛି ହେଇନାହାନ୍ତି, ସେମାନେ ବି ଫୋନ୍ କରିନାହାନ୍ତି ଏପର୍ଯ୍ୟନ୍ତ। ତ ସେକ୍ଟର ଅଫିସର କି ପ୍ରିଜାଇଡିଂ ଅଫିସର କେହି ଆସିନାହାନ୍ତି ତ? ଜିଲ୍ଲା କିନ୍ତୁ ଜିଲ୍ଲାପାଳ ଆସିଥିଲେ, ଜିଲ୍ଲାପାଳ ଆସିଥିଲେ, ତାଙ୍କ ପ୍ରଶାସନ ସବୁ ଅବିକା ଇଏ କରୁଛନ୍ତି। ଦେଖନ୍ତୁ, ପ୍ରିଜାଇଡିଂ ଅଫିସର ତ ସେ ଖବର ଦେଇଥିବେ ଏବେ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେଉଛି ବୋଲି, କ'ଣ ଡ୍ୟୁଟି କରିବେ ବୋଲି କ'ଣ ଦେହଟାକୁ ମାରି ମାନେ ପ୍ରିଜାଇଡିଂ ଅଫିସର ପୁରା ଭୁଲ, କିଛି ବ୍ୟବସ୍ଥା କରିନାହାନ୍ତି। ଅସୁସ୍ଥ ହେଲା ପରେ ମଧ୍ୟ ରିଲିଫ କିଛି କିଛି ରିଲିଫ କରିନାହାନ୍ତି ଆଉ କ'ଣ ଇଏ କହିଛନ୍ତି, କିଛି ଶୁଣିନାହାନ୍ତି ଆଉ। ଯଦି କାଲି ରାତିରେ ସିଏ ଛାଡ଼ି ଦେଇଥାନ୍ତେ ଲୋକାଲ, ଏଇଠି ତ ଘର ଟିକେ ଯାଇଥାନ୍ତେ, ସକାଳୁ ଆମେ ଛାଡ଼ି ଦେଇଥାନ୍ତୁ ଡ୍ୟୁଟିରେ କରିଥାନ୍ତେ, ହେଇଯାଇଥାନ୍ତା ସ୍ତ୍ରୀ ଲୋକ। ହଁ, ତାଙ୍କର କିଛି ରୋଗ ନାହିଁ ନା କିଛି ନାହିଁ, ବହୁତ କର୍ମଠ ସିଏ। ସେ ଯେଉଁ ବାଖରା ସ୍କୁଲରେ ହେଡ଼ ସାର୍ ବି ଅଛନ୍ତି, ସିଏ ବି କହିବେ, ତାଙ୍କ CRC ବି ଅଛନ୍ତି, CRC ବି ଅଛନ୍ତି, ସେ ଦେଖିବେ କେତେ କର୍ମଠ। ତାଙ୍କ ଦିଦି ବି ଅଛନ୍ତି ଆସିଷ୍ଟାଣ୍ଟ ଟିଚର ଆଉ ଜଣେ, ସେମାନେ ବିଚାର ବହୁତ ଭଲ ପାଆନ୍ତି, ବଡ଼ ଦିଦି ବି ଆସିଥିଲେ ଅଛନ୍ତି। ହେଲାଣି ଚିଠି ଆସିଲାଣି, ତାପରେ କାଲି ଜଏନ୍ ଟ୍ରେନିଂ ନିଆହେଇଛି, କାଲି ଜଏନ୍ କଲେ ଡିସ୍ପୋସାଲରେ ଆସିକରି ବୁଥରେ ପହଞ୍ଚିଛନ୍ତି ଆଉ ହାଡ଼ିବନ୍ଧ ଉଚ୍ଚ ବିଦ୍ୟାପୀଠରେ। କାମ ସରିକିରି ଲାଷ୍ଟ ଯେଉଁ ଏକ୍ସଟ୍ରା ଭୋଟର ଗୁଡ଼ା ଯେଉଁ ଅସମୟ ଭୋଟର 6ଟା ବେଳକୁ ଆସିଛନ୍ତି, ବନ୍ଦ ହେବା ପୂର୍ବରୁ ତାଙ୍କୁ ଟୋକନ୍ ଦିଆହେଉଛି। ସେ ତାଙ୍କର ଦିଦିଙ୍କର ସଫୋକେସନ୍ ଆରମ୍ଭ ହେଲା, ସେ କହିଲେ ମୋତେ କାହିଁକି ଭଲ ଲାଗୁନି, ମାନେ ଦବିଗଲା ଭଳିଆ ଲାଗିଲା, ମୁଣ୍ଡ ତଳକୁ କଲା ଭଳିଆ। ତେଣୁ ଯାହା ହେଉ, ସେ ସମସ୍ତେ ତ ପ୍ରିଜାଇଡିଂ ଭୋଟର ଶେଷ ସମୟରେ ଯାହା ଅବସ୍ଥା ସେ ବି ବ୍ୟସ୍ତ, ତେଣୁ ଯାହା ହେଉ ସେ ବାବୁଙ୍କୁ ଫୋନ୍ କଲେ। ସାର୍, ତାଙ୍କ ପରିବାର ଲୋକ ଅଭିଯୋଗ କରୁଛନ୍ତି ଏ ପ୍ରିଜାଇଡିଂ ଅଫିସର ଯଦି ତାଙ୍କୁ 2 ଘଣ୍ଟା ଆଗରୁ ଟାଇମ୍ ଦେଇଥାନ୍ତେ ଅଥବା ଜୀବନଟା ବଞ୍ଚିଯାଇଥାନ୍ତା। ସେଇଟା ଆପଣମାନେ ଯେଉଁଟା କହୁଛନ୍ତି ସେଇଟା ତ ଆମେ ଆପଣଙ୍କଠୁ ପ୍ରଥମେ ଶୁଣୁଛୁ, ଯଦି ଏଭଳି କିଛି ହେଇଥିବ ସେଇଟା ନିଶ୍ଚିତ ଭାବରେ ସେ ଯେଉଁ ଅଭିଯୋଗ କରିଛନ୍ତି ଅଭିଯୋଗଟା ତଦନ୍ତ କରାଯିବ। ଯଦି ତଦନ୍ତରେ କୌଣସି କାହାର ନେଗ୍ଲିଜେନ୍ସ ଆସେ ନିହାତି ପକ୍ଷରେ ତା ଉପରେ କାର୍ଯ୍ୟାନୁଷ୍ଠାନ ନିହାତି କରାଯିବ। କଟକରୁ ମାନସ କୁମାର ନାୟକଙ୍କ ସହିତ ନିରଞ୍ଜନ ପଟ୍ଟନାୟକ, ଓଡ଼ିଶା ନ୍ୟୁଜ୍ ନେଟୱାର୍କ।